ଆଜ୍ଞା ନମସ୍କାର, ମୁଁ କରୁଣାକର ସାହୁ, ଆମ ଘର ଥାନୁଆଳ, ଥାନୁଆଳ ଗ୍ରାମ ପଞ୍ଚାୟତ ଧର୍ମଶାଳା ଥାନା ଅଧୀନ। ମୋ ବାପା 14 ତାରିଖ ଦିନଠାରୁ ନିର୍ଦ୍ଦିଷ୍ଟ ହୋଇଯାଇଛନ୍ତି। ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ, ଯିଏ ଯେଉଁଠି ଦେଖିବେ ଥାନାରେ ଖବର ଦେବେ, ବା ଥାନାର ସାହାଯ୍ୟ ବି ଆମେ ନେଇଛୁ। ଆଉ ମୋ ବାପାଙ୍କ ନାଁ ଦୁଶାସନ ସାହୁ, ତାଙ୍କୁ କିଛି ଲୋକ ବଙ୍କା ବୋଲି ଡାକନ୍ତି। ଆଉ ଉଚ୍ଚତା ତାଙ୍କର 5 ଫୁଟ ଭିତରେ, ସେ ନଇଁକି ଚାଲୁଛନ୍ତି। ଗଲାବେଳେ ଧୋତି ଏବଂ 2ଟି ଲୁଙ୍ଗି ଘୋରେଇ ହେଇଛନ୍ତି, ଗାମୁଛା ଖଣ୍ଡେ ବି ଅଛି, ସାର୍ଟ ଗେଞ୍ଜି ବି ଅଛି ତାଙ୍କ ପାଖରେ। ମୁଣ୍ଡ ଟିକେ ଦୁର୍ବଳ ହେତୁ କେଉଁଠି କ'ଣ ଶୋଇ ପଡ଼ୁଥିବେ କି ବସି ପଡ଼ୁଥିବେ, ଯଦି କୌଣସି ଲୋକ ଦେଖନ୍ତି ସେ ସହଯୋଗ କରିବା ପାଇଁ ଅନୁରୋଧ କରାଯାଉଛି। ବାପା ଦେଖିବା ପାଇଁ ଗଲା ଲୋକ, ବୟସ 85 ବର୍ଷ ଭିତରେ ହେବ, ନଇଁକି ଚାଲୁଛନ୍ତି ଏବଂ ସେ ଗଲାବେଳେ ଲୁଙ୍ଗି 2ଟି, ଗାମୁଛା ଗୋଟେ, ଧୋତି ପିନ୍ଧିଛନ୍ତି, ସାର୍ଟ ଗେଞ୍ଜି ବି ପିନ୍ଧିଛନ୍ତି। ଆଉ ମୁଣ୍ଡ ଟିକେ ଦୋଷ ଅଛି, କେଉଁଠି ଶୋଇସାଇ ପଡ଼ୁଥିବେ, ଯଦି କୌଣସି ଲୋକ ଦେଖନ୍ତି ଆମକୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଉଛି। ଆପଣ ଦେଖିଲେ ଯେଉଁ ଯୋଗାଯୋଗ କରିବେ, ତା ନମ୍ବର ହେଉଛି 9777-64299-88।